ହେଉଛି ମାର୍ଚ୍ଚ ମାସ 5 ତାରିଖ। ଆଜି ଆମ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ସାରା ରାଜ୍ୟରେ ପାଳନ କରିଥାଉ। ଏପରି ଏକ ବିଶେଷ ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି କଳିଙ୍ଗର ବରପୁତ୍ର, ଓଡ଼ିଶାର ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଓଡ଼ିଶାର ଜନନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ପ୍ରବୀଣ ପୁରୁଷଙ୍କର ଜନ୍ମଦିବସକୁ ସମ୍ମାନ ପ୍ରଦର୍ଶନ କରିବାକୁ ଯାଇ ସାରା ରାଜ୍ୟରେ ପାଳିତ ହେଉଛି ଏହି ପଞ୍ଚାୟତରାଜ ଦିବସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ନୂଆଗାଁର ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ଦେବୀଙ୍କ ଔରସରୁ କଟକ ତୁଳସୀପୁରର ଆନନ୍ଦ ଭବନରେ 1916 ମାର୍ଚ୍ଚ 5 ତାରିଖରେ ଜନ୍ମ ନିଅନ୍ତି ଆଧୁନିକ ସମୃଦ୍ଧ ଓଡ଼ିଶାର ଜନକ ମହାନାୟକ ବିଜୁ ପଟ୍ଟନାୟକ। ଲକ୍ଷ୍ମୀନାରାୟଣ ଓ ଆଶାଲତା ଦେବୀଙ୍କର 3 ପୁଅ ଓ 1 ଝିଅ ଥିଲେ। ପ୍ରଥମ ପୁତ୍ର ଶ୍ରଦ୍ଧାନନ୍ଦ, ପରବର୍ତ୍ତୀ ସମୟରେ ଜର୍ଜ ପଟ୍ଟନାୟକ। ଦ୍ୱିତୀୟ ପୁତ୍ରୀ ହେଉଛନ୍ତି ମୁକତି ପଟ୍ଟନାୟକ। ତୃତୀୟ ପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ ବା ବିଜୁ ବାବୁ ଓ ଚତୁର୍ଥରେ ଜୟାନନ୍ଦ ପଟ୍ଟନାୟକ ବା ଜର୍ଜ। ବିଜୁ ପ୍ରଥମେ ମିଶନ ସ୍କୁଲର ନିମ୍ନ ପ୍ରାଥମିକ ଶ୍ରେଣୀର ପଢ଼ା ଆରମ୍ଭ କରନ୍ତି। ଜର୍ଜ, ବିଜୁ, ସିଜୁ 3 ଜଣ ଯାକ ମିଶନ ସ୍କୁଲରେ ପାଠ ପଢ଼ୁଥାନ୍ତି। ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ଉଜେ ମିଲମ୍ୟାନ 1926 ମିଶନ ସ୍କୁଲ ଛାଡ଼ି ବିଲାତ ଚାଲିଗଲା ପରେ ଜର୍ଜ ଓ ବିଜୁଙ୍କୁ ଆଣି ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ାଇଲେ। 1926 ଗାନ୍ଧୀଜୀ ସ୍ୱରାଜ ଆଶ୍ରମକୁ ଆସିଥିଲେ। ସ୍ୱରାଜ ଆଶ୍ରମ ରେଭେନ୍ସା କଲେଜିଏଟ୍ ସ୍କୁଲର ନିକଟବର୍ତ୍ତୀ ହୋଇଥିବାରୁ ଜର୍ଜ ଓ ବିଜୁ ଗାନ୍ଧୀଜୀଙ୍କୁ ଦେଖିବାକୁ ଯାଇଥିଲେ। ବିଜୁ ସମସ୍ତଙ୍କ ଠାରୁ ଡେଙ୍ଗା ଥିବାରୁ ଗୁରା ଏସ୍ପି ସାହେବ ହରଗ୍ରୀପ ତାଙ୍କର ପିତ୍ତଳ ମୁଣ୍ଡିଆ ରୁଲ୍ ବାଡ଼ିରେ ବିଜୁଙ୍କର ମୁଣ୍ଡକୁ ପିଟି ଦେଇଥିଲେ। ତାଙ୍କ ମୁଣ୍ଡରୁ ଝରଝର ହୋଇ ରକ୍ତ ବହୁଥିଲା। ସେହିଦିନଠାରୁ ସେ ଶପଥ ନେଇଥିଲେ କି ଯେ ଭାରତରୁ ଗୁରା ସର୍ପେଙ୍କୁ ବିତାଡ଼ିତ କରିବାକୁ ପଡ଼ିବ। ବିଜୁ ତାପରେ କଟକ ମିଶନ ସ୍କୁଲରୁ ପ୍ରାଥମିକ ଶିକ୍ଷା, ମିଶନ ଉଚ୍ଚ ଇଂରାଜୀ ବିଦ୍ୟାଳୟରୁ ମାଧ୍ୟମିକ ଶିକ୍ଷା, 1932 ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହୋଇ ରେଭେନ୍ସା କଲେଜରୁ ISC ପାସ୍ କରି ଇଣ୍ଡିଆନ୍ ପାଇଲଟ୍ ଟ୍ରେନିଂ ଶେଷ କରି ଗୋଭାନ ବ୍ରଦର୍ସ ଦ୍ୱାରା ପରିଚାଳିତ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ଚାକିରି କରିଥିବା ସମୟରେ 1939 ଜ୍ଞାନଦେବୀଙ୍କୁ ବିବାହ କରିଥିଲେ। 1946 କଟକ ପ୍ରାଦେଶିକ ବ୍ୟବସ୍ଥା ସଭାକୁ ନିର୍ବାଚିତ, 1951 କଳିଙ୍ଗ ପୁରସ୍କାର ପ୍ରତିଷ୍ଠା, 1952 ଭଞ୍ଜନଗର ଆସନରୁ ବିଜୟୀ, 1957 ଜଗନ୍ନାଥ ପ୍ରସାଦ ଆସନରୁ ବିଜୟୀ, 1961 ଚୌଦ୍ୱାର ଆସନରୁ ବିଜୟୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ, 1963 ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା, 1966-67 ଉତ୍କଳ କଂଗ୍ରେସ ଦଳ ଗଠନ, 1974 ରାଜନଗର ଆସନରୁ ବିଜୟୀ, 1975 ଜୁନ୍ 26 ଦେଶର ଜରୁରୀକାଳୀନ ପରିସ୍ଥିତି ଜାରି ଓ ନିଶାରେ ଗିରଫ, 1977 ଜନତା ଦଳ ଟିକେଟ୍ରୁ କେନ୍ଦ୍ରାପଡ଼ାରୁ ବିଜୟୀ, 1977 କେନ୍ଦ୍ର ଇସ୍ପାତ ମନ୍ତ୍ରୀ, 1980 କେନ୍ଦ୍ରାପଡ଼ା ଆସନ ବିଜୟୀ, 1985 କେନ୍ଦ୍ରାପଡ଼ାରୁ ଲୋକସଭାରୁ ନିର୍ବାଚିତ, 1990 ଭୁବନେଶ୍ୱର ଆସନରୁ 6ଥର ପାଇଁ ନିର୍ବାଚିତ, 1990 2ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁଣି 1995 7ଥର ପାଇଁ ଭୁବନେଶ୍ୱରରୁ ନିର୍ବାଚିତ ଓ ବିରୋଧୀ ଦଳ ନେତା ଭାବେ ଶପଥ, 1997 ଏପ୍ରିଲ 17 ଦିଲ୍ଲୀଠାରେ ମହାପ୍ରୟାଣ, ଚୌଦ୍ୱାରଠାରେ OTM ଲୁଗାକଳ ଓ କଳିଙ୍ଗ ଇଣ୍ଡଷ୍ଟ୍ରି ଓଡ଼ିଶା ଫ୍ଲାଇ କ୍ଲବ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା, 1962 January 3 ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା, ପାରାଦ୍ୱୀପ ଦୈତାରୀ ଏକ୍ସପ୍ରେସ୍ ହାଇୱେ, ସୁନାବଡ଼ା ମିଗ୍ ବିମାନ କାରଖାନା, ବାରବାଟୀରେ ମିଲିଟାରୀ ଅବତରଣ କେନ୍ଦ୍ର, ବାଲିମେଳା ଡ୍ୟାମ, ବରଗଡ଼ ସିମେଣ୍ଟ କାରଖାନା, ତାଲଚେର ଥର୍ମାର ପାୱାର ପ୍ଲାଣ୍ଟ, କୃଷି ଓ ପଶୁ ବିଶ୍ୱବିଦ୍ୟାଳୟ, ବୁର୍ଲା ଇଞ୍ଜିନିୟରିଂ କଲେଜ, ବରହମପୁରୀ ମେଡ଼ିକାଲ କଲେଜ, ଭଞ୍ଜ ଓ ଜ୍ୟୋତିବିହାର ବିଶ୍ୱବିଦ୍ୟାଳୟ, ଚୌଦ୍ୱାରଠାରେ ଟାଇଲ କାରଖାନା, ଦାମନଯୋଡ଼ିରେ ଆଲୁମିନିୟମ କାରଖାନା, ପାରାଦ୍ୱୀପରେ ଦ୍ୱିତୀୟ ଇସ୍ପାତ କାରଖାନା, ମହାନଦୀ ବ୍ୟାରେଜ, ସମ୍ବଲ ବ୍ୟାରେଜ, କଳିଙ୍ଗ କୁଟୀର, କୁଟୀର ଜ୍ୟୋତି, ଗ୍ରାମୀଣ ବିଦ୍ୟୁତ ଯୋଜନା, ଜିଲ୍ଲା ପୁନର୍ଗଠନ 13-30, ପଶ୍ଚିମ ଓଡ଼ିଶା ପରିଷଦ ଗଠନ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିଥିଲା। ଆଜି ଓଡ଼ିଶାବାସୀଙ୍କର ବିଜୁ ବାବୁ ତାଙ୍କର ଜନ୍ମ ଉତ୍ସବ ଅବକାଶରେ ଆମକୁ ଆଶୀର୍ବାଦ ଦେଇ ସଂକୀର୍ଣ୍ଣ ହୀନମାନ୍ୟତା ଓ ଆଞ୍ଚଳିକ କୁସଂସ୍କାର ଗଣ୍ଠିରୁ ଉଦ୍ଧାର କରିବାର ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।